Shree Jagannatha. Maharaj, Bhadra Vidyapati kebe be konsi karjare bifal hobar kotha mu sunini. Tamane Prabhu Nilamadhava ko sandar milichi. Milichi Maharaj. Vidyapati madhya mate kahitle apan ko samasta ghatana kholi kahiba pai. Bhadre सबर राज्य रे पहुंचिया परठारु जहा जहा घटिछि मो कहूछि सुनंतु समय सुवरे ए मणि सभासु थाए जीवन र चला बाटे केते जे घटना घटे सुख दुख आसु थाए भद्र सृष्टिधारा कौनसे पुरुषर द्वितीय बार पत्नी ग्रहण करिबा अशास्त्रीय नुह से ही हिसाब रे मो स्वामी कौनसे अविचार करि नहंती तमे तो मु ना मो सही विद्यापति जे अवंतुर एक उद्देश्य प्रतिज्ञा नहीं आसला मु से विद्यापति जे महाराजेन्द्र दुम्नकर विश्वास और प्रत्यय प्रतीक मु से जे मीनाक्षी नामक एक विदुषी नारी स्वामी भासी जाए जीवन रो नारे भासी जाए जीवन रो नारे कुल छुईबाकु बाट तो अनेक करिबा को हुए केते जे नाटक आसु जेते झड़बा घटनार क्रम विकास थिला कल्पनातीत विद्यापति जहा भाविथिले अन्य किछि घटुथिला तांको जीवन रे इबे अनेक प्रश्न अनेक समस्या तांक सम्मुखरे गोटिए दिगरे मीनाक्षी अन्य दिगरे ललिता मझिरे तांक उपरे थिबा दायित्व जेउ दायित्व देइछंती राजा इंद्रदिम्न कौन करिबे विद्यापति सेसना मीनाक्षी को बुझे दे पारिबे ललिता को परिस्थिति रे से विवाह कले मात्र ललिता को केमिति कहिबे जे से विवाहित आउ अवंतीरे तांक अपेक्षारे रहिछंती प्रथम पत्नी मीनाक्षी मीनाक्षी की मीनाक्षी ए नाटा अजी तमरी मोहर सुनिली बिछणारु तमे नाटा डाकी उठी पडल अच्छा कहिबनी मीनाक्षी की दिने ना दिने तुमे नाटा को निश्चय सुनी थांतो किंतु से दिनटा आज आसी पहुंचो बोली मोर केबे भी धारणा नथिला मु जाने मो मोहरु सेनार व्याख्या सुनिला मात्रे तुम मन भितरे विद्रोह सृष्टि हबो भूमिकंप हबो अग्नि उत्पात हबो प्रलय सृष्टि हबो तुम मन भितरे किछि हबनी तुम ललितार मन इति छोटो बोली भावनी तुमे मो विषय रे केते टिकी बा जानिछ सेतिकी
ଯେତିକି ଜାଣିଲେ ଜଣେ ନାରୀ ତା ପୁରୁଷ ଉପରେ ନିର୍ଭର କରିପାରେ, ନିଜକୁ ସମର୍ପଣ କରିଦେଇପାରେ। ମୁଁ ଯଦି କହେ ମୁଁ ବିବାହିତ, ଆଉ ମୁଁ ଯଦି କହେ ମୀନାକ୍ଷୀ ସେଇ ନାରୀ, ଲଳିତା ଶୁଣ, ଲଳିତା ଲଳିତା ମୋ କଥା ଟିକେ ଶୁଣ, ଲଳିତା ମୋ କଥା ଟିକେ ଶୁଣ। ଲଳିତା, ବନ୍ଦୀଶାଳାରେ ଥିବାବେଳେ ମୁଁ ତୁମକୁ ଏକଥା କହିବାକୁ ଚାହୁଁଥିଲି। ବିବାହ ପୂର୍ବରୁ ମୁଁ ଯେତେବେଳେ ଅତିଥିଶାଳାରେ ଥିଲି ସେତେବେଳେ ତୁମକୁ, ନହେଲେ ମହାରାଜ ବିଶ୍ୱବସୁଙ୍କୁ ଏକଥା କହିପାରିଥାନ୍ତି। କିନ୍ତୁ ମଣିଷ ତା ହାତ ପାଖକୁ ଆସୁଥିବା ସୁଯୋଗକୁ ଯଦି ବ୍ୟବହାର କରିପାରିଥାନ୍ତା, ତାହେଲେ ଦୁନିଆର ରୂପରେଖ ଅନ୍ୟ ପ୍ରକାର ହୋଇଥାନ୍ତା। ମୋର ଆଉ ଗୋଟେ ସ୍ୱୀକାରୋକ୍ତି ତୁମେ ଶୁଣି ରଖ ଲଳିତା, ମୋ ପାଖରେ ମୀନାକ୍ଷୀ ଆଉ ତୁମ ଭିତରେ କିଛି ପ୍ରଭେଦ ନାହିଁ। ତୁମେ ଦୁଇଜଣ ଗୋଟିଏ ବୃନ୍ତରେ ଦୁଇଟି ଫୁଲ ପରି, ଗୋଟିଏ ଫୁଲ ମହକ ବିଞ୍ଚି ଦିଏ, ଆଉ ଗୋଟିଏ ଫୁଲ ରୂପ ରଙ୍ଗର ପସରା ମେଲିଥିଏ। ଅବଶ୍ୟ ମୁଁ ଭୁଲ କରିଛି, ମୀନାକ୍ଷୀ ବିଷୟରେ ତୁମକୁ ନ କହି ବହୁତ ବଡ଼ ଅପରାଧ କରିଛି, ସେଇଥିପାଇଁ ମୁଁ ତୁମ ପାଖରୁ କ୍ଷମା ମାଗୁଛି। ତୁମେ ମୋତେ କ୍ଷମା କରିଦିଅ ଲଳିତା। ତୁମେ ମୋତେ କ୍ଷମା କରିବନି ଲଳିତା। ଲଳିତା, ଲଳିତା ମନରେ ଦୁଃଖ ଦେଇ ତୁମେ ଭୁଲ କଲେ ବିଦ୍ୟାପତି, ତାଦ୍ୱାରା ତୁମର ଉଦ୍ଦେଶ୍ୟ କେବେ ବି ସାଧିତ ହେବନି। ପ୍ରଭୁ ନୀଳମାଧବଙ୍କ ପାଖରେ ପହଞ୍ଚିବା ତୁମ ପାଇଁ ସୁଦୂର ପରାହତ ହୋଇ ରହିବ। ଯାଅ, ଲଳିତାକୁ ଶାନ୍ତ କର, ଆଉ ତୁମର ଉଦ୍ଦେଶ୍ୟ ପୂରଣ କରିବାକୁ ଆଗେଇ ଯାଅ। ଆଗେଇ ଯାଅ ବିଦ୍ୟାପତି, ଆଗେଇ ଯାଅ। ଲଳିତା, ଲଳିତା ଉଠ। ମୋ ଉପରେ ରାଗିଛ, ମୋତେ ଘୃଣା କରୁଛ ନା? ଛି, ଏମିତି କୁହନି। ତମେ ମୋର ସ୍ୱାମୀ, ଦେବତା, ତମକୁ ଘୃଣା କଲେ ମୋତେ ନର୍କରେ ବି ସ୍ଥାନ ମିଳିବନି। ହେଲେ ତମ ଉପରେ ମୋର ଭାରି ଅଭିମାନ। ଅଭିମାନ କାହିଁକି? ଏଇଥିପାଇଁ ଯେ ବାହାଘରର ଏତେ ଦିନ ପରେ ବି ତମେ ମୋତେ ବିଶ୍ୱାସ କରିପାରିଲନି। ଏତେ ବଡ଼ ଅପବାଦ ମୋ ଉପରେ ଲଦି ଦେଉଛ କାହିଁକି? ଲଦି ଦେବିନି। ତମେ ଯଦି ମୋତେ ବିଶ୍ୱାସ କରୁଥାନ୍ତ, ତାହେଲେ ପ୍ରଥମ ରାତିରେ ହିଁ କହିଦେଇଥାନ୍ତ। ଅବନ୍ତୀରେ ମୀନାକ୍ଷୀ ବୋଲି ମୋର ଜଣେ ବଡ଼ ଭଉଣୀ ଅଛନ୍ତି। ଲଳିତା, ମୀନାକ୍ଷୀକୁ ତୁମେ ତୁମ ବଡ଼ ଭଉଣୀର ଆଶ୍ରୟରେ ରଖିଦେଇଛ? ଖାଲି ରଖିଦେଲି ନୁହେଁ, ଆଜିଠାରୁ ତାଙ୍କୁ ବଡ଼ ଭଉଣୀର ସମ୍ମାନ ବି ଦେଉଥିବି। ମୋ ମା ତ ମୋତେ ଜନ୍ମ ଦେଇ ସେପାରିକୁ ଚାଲିଗଲା, ହେଲେ ସେଇ ଦିନଠୁ ମୋର ବଡ଼ ଅଫସୋସ, ମୋର ଭାଇଟିଏ ନାହିଁ କି ଭଉଣୀଟିଏ ନାହିଁ। ଆଜିଠୁ ଜାଣିପାରିଲି ମୋର ବଡ଼ ଭଉଣୀଟିଏ ଅଛି, ଯାହାଙ୍କ ପାଖରୁ ମୁଁ ସ୍ନେହ ପାଇପାରିବି, ଯାହାଙ୍କ ପାଖରେ ସାନ ଭଉଣୀ ହିସାବରେ ମୁଁ ଅଳି ଅତଳି କରିପାରିବି। ଏଇ କଥା ତୁମେ ତୁମ ଅନ୍ତର ଭିତରୁ କହୁଛ? ପୁରୁଷମାନଙ୍କ ଭଳିଆ ଆମେ ଏତେ କପଟିଆ ନୁହଁ। ତାହେଲେ ମୀନାକ୍ଷୀ କଥା ଶୁଣି ପ୍ରଥମେ ତୁମେ କାନ୍ଦିଲ କାହିଁକି? ସେଇଟା ମୋର ଭୁଲ ଥିଲା, ପ୍ରଥମ କରି ଶୁଣିଲି ତ ଛାତି ଭିତରଟା କେମିତି ହେଇଗଲା, ତାପରେ ଭାବିଲି
ବେଶ ତ ସୌତୁଣୀ ଭାବିଲେ ସିନା ଈର୍ଷା ଲାଗିବ, ହେଲେ ବଡ଼ ଭଉଣୀ ହିସାବରେ ଗ୍ରହଣ କରିନେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ମୁଁ ତୁମକୁ ପ୍ରତିଜ୍ଞା କରି କହୁଛି, ମୋ ଶ୍ରଦ୍ଧା ଆଉ ଭକ୍ତିରେ ମୁଁ ତାଙ୍କ ମନ କିଣିନେବି। ଖାଲି ମୋତେ କୁହ, କେମିତି ଆମ ଦୁଇ ଭଉଣୀଙ୍କ ଦେଖା ହେଇପାରିବ? ସେଇଟା ତ ତୁମ ଉପରେ ନିର୍ଭର କରି ଲଳିତା। ମୋ ଉପରେ କେମିତି? ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲ, ମଣିଷ ତୀର୍ଥ କରିବାକୁ ଆସେ କାହିଁକି? ତୀର୍ଥରେ ପୁଣ୍ୟ କରିବାକୁ। ତୀର୍ଥରେ ପହଞ୍ଚି ସେ କ'ଣ କରେ? ତୀର୍ଥର ଦେବତାଙ୍କୁ ଦର୍ଶନ କରେ। ଇଏ ବି ସେମିତି ଏକ ତୀର୍ଥ ଲଳିତା, ଯାହାର ତୀର୍ଥପତି ହେଉଛନ୍ତି ସ୍ୱୟଂ ପ୍ରଭୁ ନୀଳମାଧବ। ତାଙ୍କୁ ଦର୍ଶନ କରି ନଗଲେ କିଛି ଫଳ ହେବନି। ପ୍ରଥମେ ନୀଳମାଧବଙ୍କ ଦର୍ଶନ କରିବି, ତାପରେ ତୁମ ବାପାଙ୍କ ଅନୁମତି ନେଇ ଆମେ ଦୁଇଜଣ ଅବନ୍ତୀ ଯିବା। ତୁମେ ଅସମ୍ଭବ କଥା କହୁଛ। ନୀଳମାଧବଙ୍କ ଦର୍ଶନ ବାପାଙ୍କ ଛଡ଼ା କେହି ପାଇନାହାନ୍ତି, ତାଙ୍କ କନ୍ୟା ହେଇ ମୁଁ ବି ପାଇନାହିଁ। କିନ୍ତୁ ମୋର ବିଶ୍ୱାସ, ତୁମେ ମୋ ବିଷୟରେ କହିଲେ ସେ ନିଶ୍ଚୟ ରାଜି ହେବେ। ଥରେ ମୋ ପାଇଁ ଚେଷ୍ଟା କରି ଦେଖ। ନା, ଇଏ ଅସମ୍ଭବ। କାହିଁକି ଅସମ୍ଭବ ବାବା? କାରଣ ଇଏ ସ୍ୱୟଂ ନୀଳମାଧବଙ୍କ ଆଦେଶ। ସେ କଥା ତ ମୁଁ ପିଲାଦିନରୁ ଶୁଣି ଆସିଛି, ରାଜ୍ୟର ସମସ୍ତେ ବି ସେ କଥା ଜାଣନ୍ତି। ହେଲେ ସେ ନିୟମ କ'ଣ ସବୁବେଳେ ରହିଥିବ? ହଁ, ସବୁବେଳେ ରହିଥିବ। ଯେତେଦିନ ପର୍ଯ୍ୟନ୍ତ ପ୍ରଭୁ ନୀଳମାଧବ ମୋତେ ଅନ୍ୟ ଆଦେଶ ନ ଦେଇଛନ୍ତି, ସେ ପରମ୍ପରାକୁ ଭାଙ୍ଗି ମୁଁ ନୂଆ କିଛି କରିପାରିବିନି। ବାବା, ସବୁବେଳେ କ'ଣ ସେଇ ପୁରୁଣା ପ୍ରଥା ଚାଲିଥିବ, କିଛି ନୂଆ ଘଟିବନି? ଏଇ ଦେଖ, ମୁଁ ଜଣେ ସବର କନ୍ୟା ହେବି, ଜଣେ ଆର୍ଯ୍ୟପୁତ୍ରଙ୍କୁ ବିବାହ କଲି, ତାଦ୍ୱାରା ପୁରୁଣା ପରମ୍ପରା ଭାଙ୍ଗି ନୂଆ ପ୍ରଥାଟି ଆରମ୍ଭ ହେଲା। ତ ମୁଁ ତୁମକୁ ଅନୁରୋଧ କରୁଛି, ତମ ଗୋଡ଼ ଧରୁଛି, ଅନ୍ତତଃ ଥରକ ପାଇଁ ତାଙ୍କ ଇଚ୍ଛା ପୂର୍ଣ୍ଣ କରିଦିଅ। ଥରକ ପାଇଁ ତାଙ୍କୁ ନୀଳମାଧବଙ୍କ ଦର୍ଶନ କରିଦିଅ। ଏମିତି ଅନୁରୋଧ ତୁ କର ନା ମା, ଯାହା ଅସମ୍ଭବ ତାକୁ ସମ୍ଭବ କଲା ଭଳିଆ ଶକ୍ତି ମୋର ନାହିଁ। ହେଲା ବାବା ହେଲା, ମୁଁ ମନେ ମନେ ତତେ ହିଁ ଖୋଜୁଥିଲି କାଳିଆ। ଆହା, ସତରେ କି ଭାଗ୍ୟ ମୋର! ତୁ ଆଜି ସାଙ୍ଗରେ ଦହି ଆଣିନ? ତମର ଆଉ ଦହି କ'ଣ ଦରକାର? ତମେ ତ ରାଜା ଘର ଜ୍ୱାଇଁ, କ୍ଷୀରି ପୁରୀରେ ଭାସୁଥିବ, ମୋ ଦହି କ'ଣ ତମକୁ ଭଲ ଲାଗିବ? ବେଳେ ବେଳେ ସବୁଠୁ ସୁଆଦିଆ ଜିନିଷ ବି ପିତା ଲାଗେ। ଭାରି ଖାଣ୍ଟି କଥାଟା କହିଲ କୋଷେ, ମନେ ପଡ଼ିଗଲେ ସବୁ ପିତା ଲାଗେ, ହେଲେ ତମ ମନ ପଡ଼ିଗଲା କାହିଁକି? ସୁନ୍ଦରୀ ରାଜା ଘର ଝିଅ ପାଇଲ, ରାଜାଙ୍କ ପରେ ରାଜତ୍ୱ ବି ପାଇବ, ଦାସ ଦାସୀ ସୈନ୍ୟ ସାମନ୍ତ ତମ କଥାରେ ଉଠବ ସେବେ, ହେଲେ ତମର ଆଉ ଦୁଃଖ କ'ଣ? ସେଇଟା ହିଁ ମୋର ସବୁଠୁ ବଡ଼ ଦୁଃଖ କାଳିଆ। ବାହାରକୁ ଦେଖିଲେ ସବୁ ଠିକ ଅଛି, କିନ୍ତୁ ଭିତରେ ଭିତରେ ଚିନ୍ତା ମୋତେ ଅବଶ କରାଇ ଦେଉଛି। ଯେଉଁ କାରଣ ପାଇଁ ଲଳିତାକୁ ବିବାହ କଲି, ସେ ମୋଠୁ ଦୂରକୁ ଚାଲିଯାଉଛି। ତମେ ତାହେଲେ ଗୋଟେ କାରଣ ପାଇଁ ଲଳିତାକୁ ବିବାହ କରିଥିଲ, ଭଲ ପାଇଁ ନୁହଁ? ଯାହା ପାଇଁ ବି ହଉ, ମୁଁ ତ କିନ୍ତୁ ମୋ ଉଦ୍ଦେଶ୍ୟ ପୂରଣ କରିପାରୁନି। ତମର ସେ ଉଦ୍ଦେଶ୍ୟ କ'ଣ ମୁଁ ଜାଣିନି, ଯଦି କିଛି ଥାଏ ତାହେଲେ ସବୁକୁ ବାଜି ରଖି ସେ ଉଦ୍ଦେଶ୍ୟ ପୂରଣ କରିବା ଉଚିତ। ଶାସ୍ତ୍ର ପରା କହିଛି, ଥରେ ଯାହା ସଂକଳ୍ପ କରିଥିବ
ତାହାକୁ ମରଣ ଆସୁ ପଛେ ପୂରଣ କରିବା ଉଚିତ। ତୁ ଶାସ୍ତ୍ର କଥା ବି ଜାଣିଛୁ, ତତେ ମୁଁ ଯେତେ ଦେଖୁଛି ମୋତେ ସେତେ ଆଶ୍ଚର୍ଯ୍ୟ ଲାଗୁଛି। ତୋ କଥାବାର୍ତ୍ତା, ତୋ ଚାଲିଚଳନ ସାମାନ୍ୟ ବାଳକ ପରି ଲାଗୁନି, ଯେମିତି ଲାଗୁଛି ତୁ ଜଣେ ଜ୍ଞାନୀ ଆଉ ବୟସ୍କ ବ୍ୟକ୍ତି। ଗୋସେଇ, ମୋତେ ନ ପୁରି ଦଶ ଚାଲିଲା, ମୁଁ କଣ ପିଲା ହେଇଛି? ନାଇଁ, ବହୁତ ବୁଢା ହେଇଗଲୁଣି। ତୋ ବୟସର ଅନେକ ପିଲା ମୁଁ ଦେଖିଛି, ତୁ ସେମାନଙ୍କ ପରି ନୁହଁ। ଦେଖ ଗୋସେଇ, ତମେ ଗୋଟିଏ ସଭ୍ୟ ଦେଶରୁ ଆସିଛ ବୋଲି କହୁଛ, ତମମାନଙ୍କର ଗୋଟିଏ ଦୋଷ, ତମେ ସବୁ କଥାର କାରଣ ଖୋଜ। କିନ୍ତୁ ମୋର ଭାରି ଖୋଲା ମନ, ମୁଁ ମଣିଷ, ପଶୁପକ୍ଷୀ, ଜୀବଜନ୍ତୁ, ଫୁଲ, ନଦୀ, ସୂର୍ଯ୍ୟ, ଚନ୍ଦ୍ର ସମସ୍ତଙ୍କଠୁ ଜାଣିବା କଥା ସାଉଣ୍ଟି ନିଏ, ଆଉ ଯାହା ମୋ ମନକୁ ଆସେ ସେଇଏ କହି ପକାଏ। ଭଲ ହେଲେ ଭଲ, ମନ୍ଦ ହେଲେ ମନ୍ଦ। କାଳିଆ, ତୁ ଚାଲି ଯାଉଛୁ ଯେ? ମୋର ତେଣେ କେତେ କାମ ପଡ଼ିଛି, ହେଲେ ଯିବା ଆଗରୁ କହିଯାଉଛୁ ଗୋସେଇ, ପକେଇଲା ଛେପ କେବେ ବି ଡକିବନି। ଯାହା ପ୍ରତିଜ୍ଞା କରିଛ ଯେମିତି ହଉ ସେ ପ୍ରତିଜ୍ଞା ରଖିବ। ହଁ, କି ପ୍ରତିଜ୍ଞା ରଖିବି? କାଳିଆ କଣ କହିଗଲା? ଏସବୁ କଣ କୁସୁମ? ମଣିମା ଆଦେଶ କରିଛନ୍ତି ଆପଣ ଏସବୁ ପିନ୍ଧିବେ। କାହିଁକି? ତାର କାରଣ ଆମେ ଜାଣିନୁ, ଆମେ କେବଳ ରାଜାଙ୍କ ଆଦେଶ ପାଳନ କରିଛୁ। ଆମେ ଏବେ ଯାଉଛୁ। ଏସବୁ କଣ ଲଳିତା? ମୁକୁଟ, ପୋଷାକ ପରିଚ୍ଛେଦ, ଅଳଙ୍କାର। କଣ ପାଇଁ ଏସବୁ? ମୋ ଜାଣିବାରେ ଏସବୁ ପୁରୁଷମାନଙ୍କର ପରିଧାନ ସାମଗ୍ରୀ। ତା ତ ନିଶ୍ଚୟ ମୁଁ ବୁଝିପାରୁଛି, କିନ୍ତୁ ଏସବୁ ରାଜକୀୟ ପରିଧାନର ଆବଶ୍ୟକତା କଣ? ଅଛି, ତା ନହେଇଥିଲେ ଏସବୁ ତମ ପାଖକୁ ଆସିନଥାନ୍ତା। ମୋତେ ସ୍ପଷ୍ଟ କରି କୁହ। ଆଜି ହେଉଛି ଆମ ଶବରମାନଙ୍କ ପାଇଁ ଏକ ବିଶିଷ୍ଟ ଦିନ। ଅନେକ ବର୍ଷ ତଳେ ମୋ ଜନ୍ମ ପୂର୍ବରୁ ଆଜି ଦିନରେ ମୋ ବାପା ମହାପ୍ରଭୁ ନୀଳମାଧବଙ୍କର ଦର୍ଶନ ଲାଭ କରିଥିଲେ, ଆଉ ତାଙ୍କୁ ପୂଜା କରିବାର ଲାଭ ମଧ୍ୟ ପାଇଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଆମର ଏଠି ମେଳା ବସେ। ବୁଢ଼ାଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ଏହି ମେଳାକୁ ଉପଭୋଗ କରନ୍ତି, ନାଚଗୀତ ହୁଏ, ସବା ଶେଷରେ ପ୍ରଭୁ ନୀଳମାଧବଙ୍କ ମହାପ୍ରସାଦ ସମସ୍ତଙ୍କ ଭିତରେ ବଣ୍ଟାଯାଏ। ମହାପ୍ରସାଦ? ବାବାଙ୍କ ପାଖରୁ ଶୁଣିଛି ଦେବତାମାନେ ରାତିରେ ଆସି ନୀଳମାଧବଙ୍କ ପୂଜାର୍ଚ୍ଚନା କରିଥାନ୍ତି, ଭୋଗ ଲଗାନ୍ତି, ସେହିସବୁ ଭୋଗ ରହିଯାଇଥାଏ। ଆଜି ଦିନରେ ଆମ ବାବା ସେହି ଭୋଗ ଆଣି ସମସ୍ତଙ୍କୁ ଦିଅନ୍ତି, ସେହି ଭୋଗ ହେଉଛି ମହାପ୍ରସାଦ। ସବରମାନେ ଏହି ଦିନଟାକୁ ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି। କିନ୍ତୁ କିନ୍ତୁ ଏସବୁ କାହିଁକି? ତମେ ହେଉଛ ରାଜା ବିଶ୍ୱବସୁଙ୍କର ଜାମାତା, ଏ ରାଜ୍ୟର ଭବିଷ୍ୟତ ଉତ୍ତରାଧିକାରୀ। ଏ ମୁକୁଟ, ପୋଷାକ ପରିଚ୍ଛଦ ଏସବୁ ତମକୁ ସମ୍ମାନିତ କରିବା ପାଇଁ। କୋଉ ହିସାବରେ? କହିଲି ତ, ଏ ରାଜ୍ୟରେ ତମର ଭୂମିକା ଯାହା, ସେଇ ଭୂମିକାରେ ଅଭିନୟ କରିବା ପାଇଁ ଏସବୁର ଆୟୋଜନ। ତୁମର ସେ ମେଳାକୁ ଯିବା ପାଇଁ ମୋର ଇଚ୍ଛା ନାହିଁ। ତମେ ସେମିତି କୁହନି, ସମସ୍ତଙ୍କ ସମ୍ମୁଖରେ ଆଜି ବାବା ତମକୁ ତାଙ୍କ ଉତ୍ତରାଧିକାରୀ ବୋଲି ଘୋଷଣା କରିବେ। ଉତ୍ତରାଧିକାରୀ କୋଉ ହିସାବରେ? କୋଉ ପ୍ରକାର ଉତ୍ତରାଧିକାରୀ? ମୁଁ ହିସାବଟା କ'ଣ ତମକୁ ଜଣା ନାହିଁ, ତମେ ହେଉଛ ରାଜାଙ୍କର ଏକମାତ୍ର କନ୍ୟାର ସ୍ୱାମୀ। ରାଜକୀୟ ପରିଚ୍ଛଦ ପିନ୍ଧି, ମୂଲ୍ୟବାନ ଅଳଙ୍କାର ଦେହରେ ଲଗେଇ, ମସ୍ତକରେ ମୁକୁଟଟିଏ ପିନ୍ଧିଦେଲେ କେହି କେବେ ରାଜା ହେଇଯାଇନି ଲଳିତା। ଯେମିତି ଏକମାତ୍ର କନ୍ୟାର ସ୍ୱାମୀ ବୋଲି କେହି କାହାର ଉତ୍ତରାଧିକାର ପାଇପାରେ ନାହିଁ। କର୍ମରେ ବ୍ୟବହାରରେ ଉତ୍ତରାଧିକାରୀକୁ ଯେଉଁ ଦାୟିତ୍ୱ ଦିଆଯାଏ ସେହି ପ୍ରମାଣ କରେ
ପ୍ରକୃତ ଉତ୍ତରାଧିକାରୀ କିଏ? ତେଣୁ ସେ ମେଳାକୁ ଯିବା ମୋର ଇଚ୍ଛା ନାହିଁ। ଆଉ ଯଦି ବି ଚାହେଁ, ଜଣେ ସାଧାରଣ ଦର୍ଶକ ହିସାବରେ ସାଧାରଣ ବେଶପୋଷାକ ପିନ୍ଧି ମୁଁ ସେ ମେଳାକୁ ଯିବି। ତମେ ମୋ ବାବାଙ୍କୁ ଅପମାନିତ କରିପାରିବ? ସେ ମୋର ପିତୃତୁଲ୍ୟ ଗୁରୁଜନ, ତାଙ୍କୁ ଅପମାନିତ କରିବାର ଧୃଷ୍ଟତା ମୋର ନାହିଁ। କିନ୍ତୁ କିନ୍ତୁ ଏପରି ରାଜକୀୟ ଅନୁଷ୍ଠାନକୁ କୌଣସି ଛଳନା ନାହିଁ, ମୁଁ ଯାଇପାରିବିନି। ଲୋକହସା କରାଉନି, ବାବାଙ୍କ ଇଚ୍ଛାକୁ ସମ୍ମାନ ଦେଇ ତମେ ସେ ମେଳାକୁ ଚାଲ। ତୁମ ବାପାଙ୍କର ଇଚ୍ଛାକୁ ମୁଁ ଅସମ୍ମାନ କରୁନି, କିନ୍ତୁ କିନ୍ତୁ ସେ ତମର ଗୋଟେ ଛୋଟ ଇଚ୍ଛାକୁ ପୂରଣ କଲେନି। ନୀଳମାଧବଙ୍କ ଦର୍ଶନ କଥା କହୁଛ? ମୋର ତ ସେଇ ଗୋଟାଏ ମାତ୍ର ଇଚ୍ଛା। ତମେ ବୁଝୁନ କାହିଁକି, ବାବା ଯଦି ପ୍ରତିଜ୍ଞାବଦ୍ଧ ହେଇନଥାନ୍ତି ତାହେଲେ ସେ ତମର ଇଚ୍ଛା ନିଶ୍ଚୟ ପୂରଣ କରିପାରିଥାନ୍ତି। ତମେ ବାବାଙ୍କ ଅସୁବିଧା କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋର ଅବସ୍ଥା କଥା ତୁମେ ବି ବୁଝିବାକୁ ଚେଷ୍ଟା କର ଲଳିତା। ନୀଳମାଧବଙ୍କୁ ଦର୍ଶନ କରିବାର ଇଚ୍ଛା ମୋର ମନ ଭିତରେ ଏତେ ପ୍ରବଳ ହୋଇ ଉଠିଛି ଯେ ମୁଁ ସବୁ ପ୍ରକାର କାର୍ଯ୍ୟକାରଣ ଭୁଲି ଯାଇଛି। ତଥାପି ତୁମର ଅନୁରୋଧ ରକ୍ଷା କରିବାକୁ ମୁଁ ଚେଷ୍ଟା କରିବି। ମହାରାଜ ଏପର୍ଯ୍ୟନ୍ତ ସୁଦ୍ଧା ଫେରି ନାହାନ୍ତି, ଆମେ ବର୍ତ୍ତମାନ କ'ଣ କରିବା? ଆଜି ବର୍ଷର ବିଶେଷ ଦିନ, ତେଣୁ ମହାପ୍ରଭୁ ନୀଳମାଧବଙ୍କର ବିଶେଷ ପୂଜା, ପୁଣି ସମସ୍ତଙ୍କ ପାଇଁ ପ୍ରସାଦ ଆସିବ, ଡେରି ତ ନିଶ୍ଚୟ ହେବ। ପ୍ରଭୁ, ବର୍ଷକ ପରେ ପୁଣି ସେହି ବିଶେଷ ଦିନଟି ଆସିଛି। ଅନେକ ବର୍ଷ ପୂର୍ବରୁ ଯେଉଁ ଦିନଟିରେ ଆପଣ ଏ ଅକିଞ୍ଚନକୁ ଦୟା କରିଥିଲେ ଆଉ ଦୁର୍ଲଭ ଦର୍ଶନ ଦେଇଥିଲେ, ପ୍ରଭୁ ବର୍ଷ ମାସ ଦିନଦଣ୍ଡର ହିସାବ ମୋ ସିନା ରଖିନାହିଁ, ହେଲେ ଏଇ ଦିନଟିକି ମୁଁ କେବେ ବି ଭୁଲି ନାହିଁ। ଆଜି ଆଜି ଭାବିଲେ ସ୍ୱପ୍ନ ପରି ଲାଗୁଛି, ସେଦିନ ଆପଣଙ୍କର ଶ୍ରୀମୁଖ ବାଣୀ ମୋ ଭଳି ଜଣେ ମୂର୍ଖ ସବରର ଜୀବନଧାରାକୁ ପୂରାପୂରି ଭାବରେ ବଦଳେଇ ଦେଇଛି। ପ୍ରଭୁ ଆପଣ ତ ଅନ୍ତର୍ଯ୍ୟାମୀ, ଏଇ ବର୍ଷକ ଭିତରେ ମୋ ଜୀବନରେ ଯାହା ଯାହା ସବୁ ଘଟିଗଲା ସବୁ ଆପଣଙ୍କ ନିକଟରେ ମୁଁ ନିବେଦନ କରିସାରିଛି। କିନ୍ତୁ ଆଜି ପରି ଦିନରେ ଖାଲି ଏତିକି ନିବେଦନ କରୁଛି, ଆପଣଙ୍କ ଦୟା ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସମସ୍ତଙ୍କ ପ୍ରତି ମୋ ଝିଅ ଜ୍ୱାଇଁ ଆଉ ସବର ଜାତିର ସମସ୍ତଙ୍କ ଉପରେ ଥାଉ। ପ୍ରଭୁ ଆପଣଙ୍କୁ ପୂଜା କରିବାର ଅଧିକାର ଯୁଗେ ଯୁଗ ଧରି ସମସ୍ତେ ପାଉଥାନ୍ତୁ। ବର୍ଷ ବର୍ଷ ଧରି ଆମେ ସବରମାନେ ଏହି ଦିନରେ ପର୍ବ ପାଳନ କରିଆସିଛୁ, ପ୍ରଭୁ ନୀଳମାଧବଙ୍କର ଆଜ୍ଞାମାଳ ବି ଆସିଯାଇଛି। ଏଥର ଆସ, ଆମେ ସମସ୍ତେ ମିଶି ଉତ୍ସବ ଆରମ୍ଭ କରିବା। ମାଧବ
নীলমাধব ତମର ଏମିତି ଧ୍ୟାନ କରିବା ଆଗରୁ କେବେ ମୁଁ ଦେଖିନଥିଲି। କାହାକୁ ଧ୍ୟାନ କରୁଥିଲ? ପ୍ରଭୁ ନୀଳମାଧବଙ୍କୁ। ପ୍ରଭୁ ନୀଳମାଧବଙ୍କୁ ତମେ ତ ଦେଖିନ। ଚର୍ମ ଚକ୍ଷୁରେ ଦେଖିନାହିଁ ସିନା, ହେଲେ ଧ୍ୟାନ ଭିତରେ ମାନସ ଚକ୍ଷୁରେ ତାଙ୍କୁ ଦର୍ଶନ କରିବା ପାଇଁ ମୁଁ ଚେଷ୍ଟା କରୁଥିଲି। ଉତ୍ସବ ଚାଲିଥିଲା, ସବର ରାଜ୍ୟ ଅଧିବାସୀଗଣ ନୀଳମାଧବଙ୍କ ସ୍ତୁତି ଗାନ କରି ଉଦଣ୍ଡ ହୋଇ ଉଠିଥିଲେ। ସେମାନେ ଯେମିତି ନିଜ ଭିତରେ ନଥିଲେ, ସେମାନେ ମୋ ଭଳି ମଧ୍ୟ ନୀଳମାଧବଙ୍କୁ ଦର୍ଶନ କରିନାହାନ୍ତି। ହେଲେ ନୃତ୍ୟ ଭିତରେ, ସଙ୍ଗୀତ ଭିତରେ ସେମାନେ ଯେମିତି ପ୍ରଭୁ ନୀଳମାଧବଙ୍କ ଅନୁକମ୍ପାର ସ୍ପର୍ଶ ପାଉଥିଲେ, ଆଉ ମୁଁ ଅକିଞ୍ଚନ ଖାଲି ସେମାନଙ୍କ ନୃତ୍ୟ ଦେଖୁଥିଲି। ଆଉ ସେଠି ମନ ଲାଗିଲାନି, ଭାବିଲି ସେମାନଙ୍କ ସାଙ୍ଗରେ ମିଶି ନୃତ୍ୟ କରିପାରିବିନି ସିନା, ହେଲେ ନିରବରେ ଧ୍ୟାନ ତ କରିପାରିବି, ତେଣୁ ସେଠୁ ଉଠି ଚାଲି ଆସିଲି। ଲଳିତା, ମୋତେ ଥରେ ନୀଳମାଧବଙ୍କ ଦର୍ଶନ କରାଇ ଦିଅ, ତା ନହେଲେ ମୁଁ ପାଗଳ ହୋଇଯିବି, ମୁଁ ଅଧୀର ହୋଇ ଉଠିଲିଣି। ମୋ ଶକ୍ତିରେ ଯଦି ଥାଆନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ ନ କରି ତମେ ରହିନଥାନ୍ତ। ତାଙ୍କର ଇଚ୍ଛା ଛଡ଼ା ଏ ରାଜ୍ୟରେ ତ କିଛି ଘଟେ ନାହିଁ, ଆଉ ବାବା ତାଙ୍କୁ ଦିଆଯାଇଥିବା ଆଦେଶକୁ ମଧ୍ୟ ଉଲ୍ଲଙ୍ଘନ କରିପାରିବେନି। ତମେ କୁହ, ମୁଁ କ'ଣ କରିବି? ଏଇ ନିଅନ୍ତୁ। ଇଏ କ'ଣ? ନୀଳମାଧବଙ୍କ ପ୍ରସାଦ। ନୀଳମାଧବଙ୍କ ପ୍ରସାଦ? ହଁ, ଆଜି ଦିନରେ ପ୍ରଭୁ ନୀଳମାଧବଙ୍କ ପ୍ରସାଦ ଆମ ସବରପଲ୍ଲୀର ବୁଢ଼ାଠୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ବଣ୍ଟାଯାଏ। ଏଠି ରାଜା, ପ୍ରଜା, ପାତ୍ର, ମନ୍ତ୍ରୀ କିଛି ପାତରନ୍ତର ନଥାଏ, ସମସ୍ତେ ଏକାଠି ହୋଇ ପ୍ରସାଦ ପାଆନ୍ତି। ଆପଣ ନଥିଲେ ବୋଲି ମହାରାଜ ଆପଣଙ୍କ ପାଇଁ ପ୍ରସାଦ ପଠେଇଛନ୍ତି। କି ସୁନ୍ଦର ଏ ଭୋଗର ବାସ୍ନା! ଏ ବାସ୍ନାରେ ତ ପେଟ ପୁରି ଯାଉଛି। ଏ ହେଉଛି ଦେବତାମାନଙ୍କର ଲଗେଇଥିବା ଭୋଗ। ପ୍ରଭୁ ନୀଳମାଧବଙ୍କ ପାଖରେ ଲାଗିସାରିବା ପରେ ଏ ଭୋଗର ବାସ୍ନା ଆହୁରି ବଢ଼ିଯାଏ। କି ଭାଗ୍ୟବାନ ତୁମେ ସବରପଲ୍ଲୀର ଲୋକମାନେ! ଦିବ୍ୟ ବାସନାଯୁକ୍ତ ନୀଳମାଧବଙ୍କ ପ୍ରସାଦ ପାଇବାର ସୌଭାଗ୍ୟ ତୁମେମାନେ ପାଉଛ। ବସ, ଠାକୁରଙ୍କ ପ୍ରସାଦ ପାଅ। Thank you.
ମୁଁ ବିଦ୍ୟାପତି, ଜାତିରେ ବ୍ରାହ୍ମଣ, ଏଇ ଜଳ ହାତରେ ଧରି କହୁଛି, ଆଜି ନୀଳମାଧବଙ୍କ ପ୍ରସାଦ ସେବନ ମୋ ପାଇଁ ଶେଷ ଆହାର। ଆଜିଠାରୁ ନୀଳମାଧବଙ୍କ ଦର୍ଶନ ନକଲା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ତ୍ୟାଗ କଲି। ମହାରାଜ, କିଛି କହିବୁ କି ସୁକୁମାରୀ? ହଁ ମହାରାଜ, କହ। ବର୍ତ୍ତମାନ ଅବସ୍ଥା ଅସମ୍ଭାଳ ହେଇ ଉଠିଲାଣି। କ'ଣ ହେଇଛି? ଚାରିଦିନ ହେଲା ଲଳିତା ଆଉ ବିଦ୍ୟାପତି ଉପାସରେ ଅଛନ୍ତି, ପାଣି ଟୋପେ ବି ମୁହଁରେ ନେଇନାହାନ୍ତି। ଚାରିଦିନ ହେଲା କାହିଁକି? ସେମାନଙ୍କ ଭିତରେ କ'ଣ କିଛି ମନମାଳିନ ହେଇଛି କି? ଲଳିତାକୁ ମୁଁ ବହୁତ ପଚାରିଲି, କୁସୁମ ବି ପଚାରିଲା, ହେଲେ ସେ କିଛି କହୁନି। ଆଶ୍ଚର୍ଯ୍ୟ କଥା, ଆଜିକି ଚାରିଦିନ ତଳେ ଆମର ଯେଉଁ ଉତ୍ସବ ହେଉଥିଲା ସେଠିକି ତ ସେ ଦିଜଣ ଯାଇଥିଲେ, ପାଖାପାଖି ବସିଥିଲେ, କିନ୍ତୁ ପ୍ରସାଦ ପାଇଲା ବେଳେ ଖୋଜିଲା ବେଳକୁ ସେ ଦିଜଣ ସେଠି ନଥିଲେ। ଆଉ ଆଜି ତୋ ମୁହଁରୁ ଶୁଣୁଛି ଚାରିଦିନ ହେଲା ସେ ଅନ୍ନ ଜଳ ସ୍ପର୍ଶ କରିନାହାନ୍ତି, କ'ଣ ପାଇଁ? ମୁଁ କିଛି ବୁଝିପାରୁନି, ଆଜି ପର୍ଯ୍ୟନ୍ତ ଲଳିତା ମୋ ପାଖରେ କିଛି ଲୁଚେଇନି, ହେଲେ ଆଜିକୁ ଚାରିଦିନ ହେଲା ମୁଁ ପଚାରି ପଚାରି ଥକି ଗଲିଣି, କିଛି ଉତ୍ତର ଦଉନି। ଆଉ ବିଦ୍ୟାପତି? ଲଳିତା ଯାହା ହେଲେ ବି ପଦେ ଅଧେ କିଛି କହୁଛି, କିନ୍ତୁ ବିଦ୍ୟାପତି ତ ଏକାବେଳେ କିଛି। ଆଜିକୁ ଚାରିଦିନ ହେଇଗଲାଣି, ତୁ ମୋତେ କହିନୁ କାହିଁକି? ଭାବିଥିଲି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମନ ଫଟାଫଟି ହେଇଛି, ବଳେ ସୁଧୁରି ଯିବନି। ଝିଅଟା ମୁହଁକୁ ଆଉ ଚାହିଁ ହଉନି ମହାରାଜ, ଶୁଖି କଳା କାଠ ପଡ଼ିଗଲାଣି, ହସି ଦେଉଥିଲେ ପେଟ ପୁରି ଯାଉଥିଲା, ସେ ହସ ଲିଭିଗଲାଣି। ନିଶ୍ଚୟ କିଛି ଗୋଟେ ହେଇଥିବ। ଲଳିତା, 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 ଜନ୍ମ ହବାଠୁ ଆଜି ପର୍ଯ୍ୟନ୍ତ ତୋର ସବୁ ଅଳି ଅଦଳି ତ ମୁଁ ପୂରଣ କରିଆସିଛି ମା, ଆଉ ଆଜି ଏମିତି କ'ଣ ଘଟିଗଲା ଯେ ତୁ ଚାରିଦିନ ହେଲାଣି ଅନ୍ନ ଜଳ ସ୍ପର୍ଶ କରିବା ଛାଡ଼ି ଦେଇଛୁ? ତୋ ସାଙ୍ଗରେ ବିଦ୍ୟାପତି ବି ଉପବାସ କରିଛନ୍ତି। ବିଦ୍ୟାପତି କାହାନ୍ତି ମା? ସିଏ ସକାଳୁ ଉଠି ବାହାରକୁ କୁଆଡ଼େ ଯାଇଛନ୍ତି, ତାଙ୍କ ମନ ଆଉ ଏଠି ନାହିଁ ବାବା। ଆଉ କୋଉଠି ଅଛି? ପ୍ରଭୁ ନୀଳମାଧବଙ୍କ ପାଖରେ। ତାମାନେ କେତେ ଦିନ ତଳେ ତମକୁ ତ କହିଥିଲି ନା ବାବା। କ'ଣ କହିଥିଲୁ? ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବାର ତାଙ୍କର ଭାରି ଇଚ୍ଛା, ହେଲେ ତମେ ତ ସେଦିନ ସଫା ସଫା ମନା କରିଦେଲ, ଇଏ ଅସମ୍ଭବ। ସେଦିନ କହିଥିଲି ଆଉ ଆଜି ବି କହୁଛି, ଇଏ ଅସମ୍ଭବ। ବାବା, ତାଙ୍କର କିନ୍ତୁ ଯିଏ ନୀଳମାଧବଙ୍କୁ ଦର୍ଶନ ନକଲା ପର୍ଯ୍ୟନ୍ତ ସେ ଅନ୍ନ ଜଳ ସ୍ପର୍ଶ କରିବେନି। ଆମର ଉତ୍ସବ ଯେଉଁଦିନ ହେଲା ସେଦିନ ସେ ପ୍ରଭୁ ନୀଳମାଧବଙ୍କର ପ୍ରସାଦ ଛୁଇଁ ସେ ପ୍ରତିଜ୍ଞା କରିଛନ୍ତି, ତାଙ୍କୁ ଦର୍ଶନ ନକଲା ପର୍ଯ୍ୟନ୍ତ ସେ ଅନଶନରେ ରହିବେ। ଆରେ ବିଦ୍ୟାପତି ସିନା ବାହାର ଲୋକ, ହେଲେ ତୁ ତ ଏଇଠି ଜନ୍ମ ହେଇଛୁ, ଏ ସବର ରାଜ୍ୟରେ ସମସ୍ତେ ଜାଣନ୍ତି ପ୍ରଭୁ ନୀଳମାଧବ ତାଙ୍କର ଇଷ୍ଟ ଦେବତା ସତ, ହେଲେ ତାଙ୍କୁ ଦର୍ଶନ କରିବାର ଅଧିକାର ତାଙ୍କର ନାହିଁ। ଆଜି ପୂଜା କରିବାକୁ ଯିବାକୁ ଡେରି ତ ହେଇଗଲାଣି ମା, ମୁଁ ପୂଜା କରି ଫେରିଆସେ, ବିଦ୍ୟାପତିଙ୍କୁ ଭଲ କରି ବୁଝେଇଦେବି, ତାଙ୍କୁ ଦର୍ଶନ କରିବା କାହିଁକି ଅସମ୍ଭବ। କିଛି ଲାଭ ହବନି ବାବା, ସେ କେବେ ବି ତାଙ୍କ ପ୍ରତିଜ୍ଞା ଭାଙ୍ଗିବେନି। ଏ କେତେ ଦିନ ଭିତରେ ମୁଁ ତାଙ୍କ ବିଷୟରେ ଯାହା ଜାଣିଛି, ସେ ଥରେ ଯାହା ଠିକ୍ କରନ୍ତି ସେଥିରୁ ପଛେଇ ଆସନ୍ତିନି। ପଛେଇ ଆସନ୍ତୁ କି ନ ଆସନ୍ତୁ, ମୁଁ କିନ୍ତୁ ନୀଳମାଧବଙ୍କ ଆଦେଶକୁ ଉଲ୍ଲଂଘନ କରିପାରିବିନି। ତାହେଲେ ସେ ବି କେବେ ତାଙ୍କ ଉପାସ ଭାଙ୍ଗିବେନି। ସ୍ୱାମୀ ଯଦି ଅନ୍ନ ଜଳ ସ୍ପର୍ଶ ନ କରନ୍ତି ତାହେଲେ ସ୍ତ୍ରୀ ହିସାବରେ ତାଙ୍କ ବ୍ରତ ରକ୍ଷା କରିବା କ'ଣ ମୋ କର୍ତ୍ତବ୍ୟ ନୁହେଁ? ମୁଁ କ'ଣ କରିବି, ତୁ କହ ମା। ମୁଁ ଯଦି ଜାଣିଥାନ୍ତି ସେ ସମସ୍ୟାର ସମାଧାନ ମୁଁ କରିପାରିଥାନ୍ତି, ସବୁଠୁ ଭଲ ହେବ ଆମକୁ ଆମ ବାଟରେ ଛାଡ଼ିଦିଅ। ତାଙ୍କର ପ୍ରତିଜ୍ଞା ଯଦି ଅଟଳ ଥିବ ତାହେଲେ ସେ ନିଶ୍ଚୟ ନୀଳମାଧବଙ୍କ ଦର୍ଶନ ପାଇବେ।
ଦେଖୁଛି ଶୁଭୁ ନାହିଁ କି? ଶୁଭୁ ଥିଲା, କିନ୍ତୁ ମୁଁ ତ ମହାର୍ଯ୍ୟ ନୁହେଁ। ସବର ରାଇ ଜଣେ ଚଳୁଛ, ମହାରାଜା ନୁହେଁ ତ ଆଉ କଣ? ଓ ମହାରାଜାଟା ତାହେଲେ ତୋ ମୁହଁରେ ମହାର୍ଯ୍ୟ ହେଇଗଲା। ଆଚ୍ଛା ତୁ କିଏ କହିଲୁ? ମତେ ଚିହ୍ନିନ, ମତେ ପୁରା ନୀଚି ଦେଖୁଛ, ହେଲେ ଦେଖି ନ ଦେଖିଲା ପରି ହଉଛ। ହଁ ତମେ ହେଲ ରଜା ଲୋକ, କେତେ ପ୍ରଜା ପାଟକ ଦେଖୁଛ, କାହା ମୁହଁ ଏବେ ମନେ ରଖିବ? ମୁଁ ତମକୁ ଏମିତି ପଛରୁ ଡାକିଦେଲି ବୋଲି ଅଭିଗୁଣ ପାଇଲ କି? ଜାଣିଲ ନା ମୋ ପାଖରେ ସବୁ ସମାନ, ପ୍ରଜା ରାଜା ପିଲା ବୁଢା ସମସ୍ତେ। ଛାଡ଼ ସେ କଥା, ପଛରୁ କାହିଁ ଡାକିଲୁ କହିଲୁ? କଥା କଣ କି, ତମେ ସିନା ଦେଖିକି ଦେଖିପାରନି, ହେଲେ ମୁଁ ତମକୁ ନିଜେ ଦେଖେ। ପ୍ରତିଦିନ ଏଇ ବାଟ ଦେଇ ପୂଜା କରିବାକୁ ଯାଅ, ଗଲାବେଳେ ହସ ହସ ମୁହଁ, ଆଉ ଆସିଲା ବେଳେ ବି ହସ ହସ ମୁହଁ, ମୁହଁରୁ ତେଜ ବାହାରୁଥାଏ। ହେଲେ ଆଜି କାହିଁକି ମୁହଁଟା ଶୁଖି ଯାଇଛି, କଣ ହେଇଛି କି? ଆରେ ତୁ ତ ପିଲା ଲୋକ, ମୋ ଦୁଃଖ କଥା ତୁ କଣ ବୁଝିବୁ? ମହାଜେ ପିଲା ଲୋକ ବୋଲି ଅଣ ଦେଖା କରିବନି, ଏଇ ପିଲାମାନେ ବେଳେ ବେଳେ ଗଣ୍ଠି କଥା କହିଦିଅନ୍ତି, ବୁଦ୍ଧି ବାଟ ଦେଖେଇ ଦିଅନ୍ତି। ଆରେ ମତେ ଥରେ କହିକି ଦେଖ। ହଁ ଯୋଇ ମୋର ଜିଦ ଧରି ବସିଛି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ଚାରିଦିନ ହେଲା ଉପାସ ରହିଛି, ସ୍ୱାମୀ ଉପାସ ରହିଛି ବୋଲି ଝିଅଟା ବି ମୋର ଉପାସ ରହିଛି। ଏଣେ ଏଣେ ମୋ ଠାକୁର ମୋତେ ଆଦେଶ ଦେଇଛନ୍ତି, ମୋ ଛଡ଼ା କେହି ତାଙ୍କୁ ଦର୍ଶନ କରିପାରିବେନି। ତୁ କଣ କହିବାକୁ ଚାହୁଁ? ସିଧା କଥା, ତମ ଠାକୁର ନୀଳମାଧବଙ୍କ ପାଖକୁ ଯାଇ ଗୁହାରି କର, ଆଉ କହିବ ଠାକୁରେ ଝିଅ ଯାଇ ମୋର ଅନ୍ନଜଳ ଛାଡ଼ିଦେଲେଣି, ଜୟ ତୁମକୁ ଦର୍ଶନ କରିବାକୁ ଚାହୁଁଛି, ଯଦି ଅନୁମତି ନ ଦିଅ ତାହେଲେ ଉପାସରେ ରହି ଜୀବନ ହରେଇବେ, ତମକୁ ସ୍ତ୍ରୀ ହତ୍ୟା ଆଉ ବ୍ରହ୍ମ ହତ୍ୟାରେ ପାପ ଲାଗିବ, ଏମିତି ମନ ମୁନ ଚୈତନ୍ୟ ଦେଇ ଗୁହାରି କଲେ ପଥର ତ କରିବ, ଇଏ ତ ସହଜେ ଠାକୁର। ଆରେ ବାଳକ ତୁ ଖାଣ୍ଟି କଥା ଗୋଟେ କହିଛୁ, ଏମିତିଆ ଗୋଟେ କଥା ଆଜି ପର୍ଯ୍ୟନ୍ତ କେବେ ବି ମୋ ମନ ଭିତରୁ ଉଙ୍କି ମାରି ନଥିଲା, ଆଜି ନିଶ୍ଚୟ ମୁଁ ତାଙ୍କ ପାଖରେ ଜଣେଇବି, ନିଶ୍ଚୟ ତାଙ୍କ ପାଖରେ ଜଣେଇବି। ପିଲା ଲୋକ ବୋଲି କହୁଥିଲେ ପରା, କେମିତି ବୁଦ୍ଧି ବାଟ ବତେଇ ଦେଲି। ହଉ ହଉ ନାରାୟଣ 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 ନାରାୟଣ। ନାରଦ, ତୁମର ଏ ଅର୍ଥପୂର୍ଣ୍ଣ ହସର ଅର୍ଥ କଣ? ଅନ୍ତର୍ଯ୍ୟାମୀ ପ୍ରଭୁ ଅର୍ଥ ପଚାରୁଛନ୍ତି। ଆପଣଙ୍କର ଲୀଳା ମୋ ପାଖରେ କ୍ରମେ କ୍ରମେ ସ୍ପଷ୍ଟ ହେଇ ଉଠୁଛି ପ୍ରଭୁ, ଜାଣିପାରୁଛି ଏ ପୃଥିବୀର ଲୋକଙ୍କୁ ଆପଣଙ୍କ ଲୀଳା ମାଧ୍ୟମରେ ଏକ ନୂତନ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା ହିଁ ପୂରଣ ହେଉ ପ୍ରଭୁ। ସର୍ବବ୍ୟାପ୍ତ ଆପଣ ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ, ଭାବରେ ପ୍ରକଟ